କଣ କହିବି ଆଜ୍ଞା, ଆପଣ ତ ମୋ ଗୁରୁତୁଲ୍ୟ, ଆପଣଙ୍କର ମେଞ୍ଚାଏ ନହେଲେ ମୋର କେଞ୍ଚାଏ। ତେଣୁ ତାପରେ ଏଇ କରୋନା ମହାମାରୀ ପରେ ଏଇ ଯୋଉ ସମସ୍ୟା ସବୁ ଦେଖା ଗଲାଣି, ମତେ ସଂସାର ଆଉ ଭଲ ଲାଗୁନି ଆଜ୍ଞା। ମୁଁ ଭାବୁଛି ସାଂସାରିକ ଜୀବନ ମୋ ସନ୍ନ୍ୟାସୀ ଜୀବନ। ଆଜ୍ଞା ଆଜ୍ଞା ଆଜ୍ଞା, ଭଲ ମଣିଷ ହେଇ ସମାଜ ଭିତରେ ରହିଲେ ଆହୁରି ପୁଣ୍ୟ ମିଳିବ ବାବା। ହଁ ଆହୁରି ପୁଣ୍ୟ। ହଉ ଆଜ୍ଞା, ହଉ ଆଜ୍ଞା। ଆସ ଜୀବନ ବଞ୍ଚେଇଛନ୍ତି ବା, ଜାତି ପାଇଁ ନୁହ ସବୁଦିନ ପାଇଁ ଏଇ ଘରର ଅତିଥି। ସ୍ୱଦେଶ ବାବୁ ରାତ୍ରି ଭୋଜନ କରି ପ୍ରତ୍ୟାବର୍ତ୍ତନ କରି ଫଳ ଟିକେ ଖାଏ ଆଉ କିଛି ଖାଏ ନା ଆଜ୍ଞା। ତା ଦ୍ୱାରା ଆପଣଙ୍କ କଥା ଟିକେ ଭଲ ଲାଗିଲା ବୋଲି ମୁଁ କିଛି ସମୟ ରହିଗଲି, ନହେଲେ ମୋ ବିଜନେସ କୁ ମୁଁ ଏକା ଆଜ୍ଞା କେହି ଆଉ ସମ୍ଭାଳିବାକୁ ନାହାନ୍ତି, ବାପାଙ୍କର ପଇସା ହେଲାଣି। ଆଉ ତା ଦ୍ୱାରା ଆପଣଙ୍କୁ ବହୁତ ସର୍ବତ ଦେଲେ, ମୁଁ ତ ଢଡ଼କିରି ପିଇଦେଲି, ଭାବୁଛି ରାତିରେ ଯାଉ ଖାଇବିନି। ମୋ ଘରକୁ ଯିଏ ଆସ ମୋ ବୋହୁର ପ୍ରଶଂସା ତ କରି ରହିପାରେ। ତମେ କଣ କିଛି ଭୁଲ କାମ କରିଛ ସିନା? ହଁ ଭାଉଜ, ବହୁତ ବଡ ଭୁଲ କରିଛି। ମୁଁ